ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବନ୍ଧ ଗ୍ରାମରୁ ଶ୍ରୀ ସତ୍ୟସାଇ ବାବାଙ୍କର ଦିବ୍ୟ ପାଦୁକା ଯାତ୍ରା ଆରମ୍ଭ କରି ପଦ୍ମପୁର, ଇନ୍ଦୁପୁର, ଖିଲାମୁଣ୍ଡା, ଖମ୍ବାରିଗୁଡ଼ା, କେନ୍ଦୁଗୁଡ଼ା, ଲାଉଗୁଡ଼ା ସବୁ ଗ୍ରାମରେ ଭ୍ରମଣ କରି ସାଇବାବାଙ୍କ ଭକ୍ତମାନେ ସାଇବାବାଙ୍କର ପାଦ ଦର୍ଶନ କରି ପୁଷ୍ପମାଲ୍ୟ ଦେଇ ବିଭିନ୍ନ କୋଣ ଅନୁକୋଣ ଆସିଥିବା ଶହ ଶହ ଶ୍ରଦ୍ଧାଳୁ ଦେଖିବାକୁ ମିଳିଥିଲା। ଏଥିରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପଦ୍ମପୁର ବ୍ଲକ ଉପାଧ୍ୟକ୍ଷ ମଣିମାଳ ଶବର, ସ୍ଥାନୀୟ ସରପଞ୍ଚ ପ୍ରକାଶ ଖଣ୍ଡାଗିରି ଏବଂ ସାଇବାବା କମିଟିର ମୁଖ୍ୟ ଉଦୟ ସେନାପତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ତୁଲାଇଥିଲେ। ଶତାଧିକ ଭକ୍ତବୃନ୍ଦ ଏହି ପାଦୁକା ଦର୍ଶନରେ ଯୋଗଦାନ ଦେଇଥିଲେ। 3 ତାରିଖ ଦିନ ସାଇବାବାଙ୍କର ଖିଲାପଦର ଗ୍ରାମରେ ଶଙ୍ଖ, ହୁଳୁଳି, ବାଦ୍ୟ ବାଜନ ସହିତ ନଗରପଣା କରିଥିଲେ। ଏହି ରଥ 2 ଦିନ ଧରି ସାଇବାବାଙ୍କର ଦିବ୍ୟ ପାଦୁକା ଯାତ୍ରା ସମାପନ କରିଥିଲେ। ରାୟଗଡ଼ା ପଦ୍ମପୁରରୁ